ଦେଖନ୍ତୁ, ଆଜି ଆମର ହେଉଛି ପୋଟଳ ତରକାରୀ। ପ୍ରଥମେ ଆମେ ପୋଟଳକୁ ତେଲରେ ଭାଜିଦେବା। ପୋଟଳକୁ ଗୋଟେ ଜାଗାକୁ କାଢ଼ିଦେବା। ଚିରିକିନି ଅଜାଡ଼େ, ତାପରେ ତାପରେ ତ ମୁଣ୍ଡ କରିବୁ। ତାପରେ ଆମେ ମସଲାକୁ କଷିବା ପାଇଁ କରେଇରେ ଢାଳିବା। ମୁଣ୍ଡ ଫୁଲ ହେଇଯିବ ଗୋଟା। ତେଲ ଦଉନୁ, କ'ଣ କଲୁ? ତାପରେ ମସଲାରେ ତେଲ ପକେଇ ମସଲାକୁ ଭଲ ଭାବରେ କଷିବା। ହେ, ନୁଣ ଆଣେ, ଖୋଜିକି ନୁଣ ଆଣେ। ଆରେ, ମସଲା ଆଣେ, ମସଲା ଆଣେ। ସରି, ମୁଁ କହିବାକୁ ଭୁଲି ଯାଇଥିଲି। ଗୋଟା ମସଲା ହେଲା ଆମର ପିଆଜ, ରସୁଣ, ଅଦାକୁ ପେଷ୍ଟ କରି ପେଷ୍ଟକୁ କଷେଇବା। ତା ଦେହରେ ଲଙ୍କା ଗୁଣ୍ଡା, ତାପରେ ସବଜି ମସଲା, ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଆମେ ଦବା। ପକେଇ ପକେଇ ସବୁ ପକେଇବି ଏକାବେଳେ। ଏଇଟା ନେଇଯା, ଏଇଟା ଏଇ ଡାଲଟା ପୁରା ନେଇଯା ସବୁ। ଟିକେ କଷିଆ ହେଇଗଲେ ଯୋଗ। ପାଣି ଦେଇ ତାକୁ ଭଲ ଭାବରେ କଷେଇବା। କଞ୍ଚା ଆଳୁକୁ ଆମେ କାଟି ତାକୁ ସିଝେଇ ରଖିଥିଲେ, ତାକୁ ତା ଆମେ କ'ଣ କରିବା ନା ମସଲା ସାଥେ କଷିଦେବା। ତାପରେ ଭାଜି ରଖିଥିବା ପୋଟଳ ମସଲା ସହିତ ଭଲ ଭାବରେ କଷିଦେବା। ତା ଦେହରେ ଟିକେ ପାଣି ଦେଇ ଆମେ ଝୋଳ ପାଇଁ ଟିକେ ପାଣି ଦେଇଦେବା। ସେତିକି ପାଣି ହବ। ଆଉ ସେ ବଡ଼ିଟା ବୋଲି ସେ ଇଏ ହେଇଗଲା, ମରିଗଲା ନା। ସେତିକି ହେଇଥାଉ। ସବୁ ତ ପଡ଼ିଯାଇଛି, ଆଉ କିଛି ଦରକାର ନାହିଁ। ଆଉ ସେ ଶୀତଳ ହଉ ପାଣିଟା। ଦେଖନ୍ତୁ, ତରକାରୀ ଆମର ହେଇ ଆସିଲାଣି। ପାଣିଟା ଘରକୁ ଆଣ। ପାଣି ସବୁ ତରକାରୀ ଥୋଇଦେଲି, ଏବେ ପାଣି ଆମେ ତାକୁ ନେଇଥୋ। ଗ୍ୟାସରୁ କାଢ଼ିଦେବା। ହେଲା ଆମର ପୋଟଳ ଆଳୁ ତରକାରୀ। ଆମେ ଏବେ ଖାଇବାକୁ ଯିବା।